ଫିଲ୍ମରେ ଅଭିନୟ କରିଥିଲେ ନବୀନ। ରୁବେନ ବାନାର୍ଜୀଙ୍କ ପୁସ୍ତକ ପ୍ରକାଶ ପରେ ସାମ୍ନାକୁ ଆସିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ନୂଆ ନୂଆ ତଥ୍ୟ। 30 ବର୍ଷ ତଳେ ଏକ ଇଂରେଜୀ ଫିଲ୍ମରେ ଅଭିନୟ କରିଥିଲେ ନବୀନ। ଏହାଛଡ଼ା ତାଙ୍କର ଅନେକ ହଲିଉଡ୍ ଅଭିନେତା ଅଭିନେତ୍ରୀଙ୍କ ସହିତ ଭଲ ବନ୍ଧୁତା ଥିଲା। ନବୀନଙ୍କୁ ନେଇ ନୂଆ ତଥ୍ୟ। ଫିଲ୍ମରେ ଅଭିନୟ କରିଥିଲେ ନବୀନ। ଦେଖନ୍ତୁ ଦ ଡିଭିଜର୍ସ ଫିଲ୍ମର ଟ୍ରେଲର। 1988ରେ ରିଲିଜ ହୋଇଥିବା ଏହି ଫିଲ୍ମରେ ପ୍ରମୁଖ ଭୂମିକାରେ ଥିଲେ ପର୍ସ ବ୍ରୋସନର ଓ ସଇଦ୍ ଜାଫ୍ରି। 30 ବର୍ଷ ତଳର ଏହି ଫିଲ୍ମକୁ ନେଇ ଏବେ ଓଡ଼ିଶାରେ ବେଶ୍ ଚର୍ଚ୍ଚା। ଏହାର କାରଣ ହେଉଛି ଏଥିରେ ଏକ ଛୋଟ ଭୂମିକାରେ ଅଭିନୟ କରିଥିଲେ ନବୀନ। ମର୍ଚେଣ୍ଟ ଆଇଭରିଙ୍କ ନିର୍ମିତ ଚଳଚ୍ଚିତ୍ର ଦି ଡିଭିଜର୍ସରେ ଅଭିନୟ କରିଥିଲେ ନବୀନ ପଟ୍ଟନାୟକ। ନିକଟରେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ଲିଖିତ ପୁସ୍ତକ ନବୀନ ପଟ୍ଟନାୟକ ପ୍ରକାଶ ହେବା ପରେ ଏହି ରୋଚକ ତଥ୍ୟ ସାମ୍ନାକୁ ଆସିଛି। ମସିହାରେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଦିଲ୍ଲୀ ସୋସିଆଲ ସର୍କଲରେ ଥିଲେ ବେଶ୍ ଜଣାଶୁଣା। ଦାମୀ ନାମୀ ସମ୍ଭ୍ରାନ୍ତ ପରିବାରର ଲୋକଙ୍କ ସହ ବିଭିନ୍ନ ପାର୍ଟିରେ ତାଙ୍କୁ ଦେଖିବାକୁ ମିଳୁଥିଲା। ଯୁବକ ସମୟରେ ହୋଟେଲ ଅଫ୍ରୟ ପରିସରରେ ଏକ ବୁଟିକ୍ ଖୋଲିଥିଲେ, ଯାହାର ଗ୍ରାହକ ଥିଲେ କିଛି ନାମୀ ଦାମୀ କଳାକାର। ବିଶ୍ୱର ବିଭିନ୍ନ ପ୍ରାନ୍ତରେ ନବୀନଙ୍କର ବନ୍ଧୁ ଥିଲେ। ବହି ପଢ଼ିବା ଲେଖିବା ଠାରୁ ଆରମ୍ଭ କରି ଫିଲ୍ମ ପର୍ଯ୍ୟନ୍ତ ସବୁଥିରେ ଥିଲା ତାଙ୍କର ଆଗ୍ରହ। ହଲିଉଡ୍ ସୁପରଷ୍ଟାର ରବର୍ଟ ଡେ ନିରୋ ମଧ୍ୟ ନବୀନଙ୍କର ଭଲ ବନ୍ଧୁ ଥିଲେ। ନବୀନଙ୍କ ସହ ବସା ଉଠା କରୁଥିଲେ ରୋଲିଂ ଷ୍ଟୋନ୍ସର ଅଭିନେତା ମିକ୍ ଜାଗର, ଅଭିନେତ୍ରୀ କୁକ୍ ଷ୍ଟ୍ରାକ୍ ଓ ପ୍ରସିଦ୍ଧ ଲେଖକ ବ୍ରୁସ୍ ଚାଦୱିନ୍। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ବର୍ଷ ବର୍ଷ ଧରି ସୋସିଆଲ ସର୍କଲରେ ଘୁରି ବୁଲୁଥିବା ନବୀନ ମୁଖ୍ୟମନ୍ତ୍ରୀ ହେବା ପରେ ସେହି ଦୁନିଆକୁ ସମ୍ପୂର୍ଣ୍ଣ ଭାବେ ଅଲବିଦା କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।